ଆସନ୍ତୁ ନଜର ପକାଇବା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଇସ୍ରାଏଲ ଓ ପାଲେଷ୍ଟାଇନ ଆତଙ୍କୀ ସଂଗଠନ ହମାସା ମଧ୍ୟରେ ଚାଲିଥିବା ଯୁଦ୍ଧ ନବମ ଦିନରେ ପହଞ୍ଚିଛି। ଦୁଇ ପକ୍ଷ ଭିତରେ ଆକ୍ରମଣ ଭୟଙ୍କର ହେଉଥିବା ବେଳେ ଏଥିରେ ଏବେ ହମାସର ଜଣେ ଟପ୍ କମାଣ୍ଡର ନିହତ ହୋଇଥିବା ଖବର ମିଳିଛି। ଇସ୍ରାଏଲର ଡ୍ରୋନ୍ ଆକ୍ରମଣରେ ହମାସା ଆତଙ୍କୀ ଗୋଷ୍ଠୀର ଟପ୍ କମାଣ୍ଡର ଜିଲାର ଓଲକଦାରର ମୃତ୍ୟୁ ହୋଇଛି। ମୃତ ଜଣକ ଗତ ସପ୍ତାହରେ ଇସ୍ରାଏଲ ସମୁଦାୟଙ୍କ ଉପରେ ହୋଇଥିବା ଆକ୍ରମଣ ନେତୃତ୍ୱ ନେଇଥିଲା। ଏନେଇ ଶନିବାର ଇସ୍ରାଏଲ ପ୍ରତିରକ୍ଷା ବାହିନୀ IDF ପକ୍ଷରୁ ଦାବି କରାଯାଇଛି। ଶନିବାର ରାତିରେ ଇସ୍ରାଏଲ ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ ହମାସା କମାଣ୍ଡର କେଦାରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ NCRରେ ପୁଣି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ, ଗାଜିଆବାଦ ଓ ନୋଏଡ଼ାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.1 ସୂଚନା ମିଳିଛି। ଆଜି ଭୟଙ୍କର ଭୂମିକମ୍ପରେ ଦେଶର ରାଜଧାନୀ ଦିଲ୍ଲୀ ଥରିଲା। ଦିଲ୍ଲୀ, ଗୁରୁଗ୍ରାମ, ନୋଏଡ଼ା ସମେତ ଅନେକ ଅଞ୍ଚଳରେ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସୂଚନା ମୁତାବକ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ହରିୟାଣାର ଫରିଦାବାଦ ଠାରୁ 9 କିଲୋମିଟର ଦୂରରେ ଥିବା ଜଣାପଡ଼ିଛି। ଭୂକମ୍ପ ହେବା ପରେ ଲୋକେ ଘରୁ ବାହାରି ଆସିଥିଲେ। ଘରଗୁଡ଼ିକ ଥରିଲା ଭଳି ଲାଗିଥିଲା। ଏହାପରେ ଦିଲ୍ଲୀବାସୀ ଟେଲିଭିଜନ ଓ ସୋସିଆଲ ମିଡ଼ିଆରୁ ଦିଲ୍ଲୀର ଭୂକମ୍ପ ହୋଇଥିବା ଜଣାପଡ଼ିଥିଲା। ପୁଣି ଥରେ ହୁଏତ ଭୂକମ୍ପ ଝଟକା ଆସିପାରେ ବୋଲି ଦିଲ୍ଲୀବାସୀ ଆତଙ୍କିତ ହୋଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଦିଲ୍ଲୀରେ ଗତ 6 ମାସ ମଧ୍ୟରେ ଦିଲ୍ଲୀରେ 6 ଥର ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀ ଏକ ଭୂକମ୍ପ ଅନୁଭୂତ ଅଞ୍ଚଳ ହୋଇଥିବା ବେଳେ ରିକ୍ଟର ସ୍କେଲରେ ତୀବ୍ରତା 6ରୁ ଅଧିକ ରହିଲେ କ୍ଷୟକ୍ଷତି ପରିମାଣ ବଢ଼ିପାରେ ସମ୍ଭାବନା ରହିଛି। ତେବେ ସତର୍କତାର ସହ ରହିବାକୁ ହେବ ବୋଲି ବିଶେଷଜ୍ଞମାନେ ମତ ପୋଷଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନର ଡୁଙ୍ଗୁରପୁର ଜିଲ୍ଲାର ବିଚୱାଡ଼ା ପୋଲିସ ଷ୍ଟେସନ ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଫଳରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜାତୀୟ ରାଜପଥ 48 ରତନପୁରର ବର୍ଡର ନିକଟରେ ଏକ ଟ୍ରକ୍ ଭ୍ୟାନ୍କୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ସମସ୍ତ ମୃତକ ଭ୍ୟାନ୍ରେ ଥିବା ଯାତ୍ରୀ ବୋଲି ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ଉଦ୍ଧାର ଆରମ୍ଭ କରିବା ସହ ପୁଲିସ ଓ ପ୍ରଶାସନକୁ ସୂଚନା ଦେଇଥିଲେ। ସୂଚନା ଅନୁସାରେ ରତନପୁର ବର୍ଡର ନିକଟରେ ଏକ ଭ୍ୟାନ୍କୁ ପଛପଟୁ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଭ୍ୟାନ୍ରେ ଥିବା ଯାତ୍ରୀ ଗାଡ଼ି ଭିତରେ ଚାପି ହୋଇ ରହିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର ଅପରେସନ କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଜିଲ୍ଲାପାଳ ଲକ୍ଷ୍ମୀନାରାୟଣ ମନ୍ତ୍ରୀ ଏବଂ ପୋଲିସ ଅଧୀକ୍ଷକ କୁନ୍ଦନ କାଭିଆରଙ୍କ ସହ ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନାକୁ ନେଇଥିଲେ। ଦୁର୍ଘଟଣା ପରେ ରାଜପଥରେ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। ପୁଲିସ ଦୁଇ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ରାସ୍ତାରୁ ହଟାଇବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଟ୍ରକ୍ଟି ମାତ୍ରାଧିକ ବେଗ ଯୋଗୁଁ କ୍ରୁଜରକୁ ଧକ୍କା ଦେଇଥିବା ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିମାନବନ୍ଦରରେ ଅପରେସନ ଅଜୟର ଚତୁର୍ଥ ବ୍ୟାଚ୍ 274 ଭାରତୀୟ ପହଞ୍ଚିବା ଖବର ସାମନାକୁ ଆସିଛି। ଚତୁର୍ଥ ବ୍ୟାଚ୍କୁ ମିଶାଇ ସମୁଦାୟ 919 ଜଣ ଭାରତୀୟ ଇସ୍ରାଏଲରୁ ଫେରିଲେଣି। ଇସ୍ରାଏଲରେ ମୋଟ 18,000 ଭାରତୀୟ ଫସି ରହିଛନ୍ତି ବୋଲି ସୂଚନା ମିଳିଛି। 7 ଅକ୍ଟୋବରରେ ହମାସା ଇସ୍ରାଏଲର ଉପରେ ଆକ୍ରମଣ କରିବା ପରେ ଯୁଦ୍ଧ ପରିସ୍ଥିତି ଦେଖାଦେଇଛି। ତେବେ ଏହାରି ମଧ୍ୟରେ ଅନେକ ଭାରତୀୟ ସେଠାରେ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବେ ଭାରତକୁ ଆଣିବା ପାଇଁ ଭାରତ ସରକାର ପଦକ୍ଷେପ ନେଇ ଅପରେସନ ଅଜୟକୁ କାର୍ଯ୍ୟକାରୀ କରିଛନ୍ତି। ଅକ୍ଟୋବର 12 ତାରିଖ ଦିନ ସେଠାରୁ ପ୍ରଥମ ବ୍ୟାଚ୍ ସୁରକ୍ଷିତ ଭାବେ ପହଞ୍ଚିଥିବା ବେଳେ ଆଜି ଚତୁର୍ଥ ବ୍ୟାଚ୍ ପହଞ୍ଚି ସାରିଛନ୍ତି। ଏଥିରେ ମୋଟ 919 ଜଣ ଭାରତୀୟ ଇସ୍ରାଏଲରୁ ସୁରକ୍ଷିତ ଭାବେ ପହଞ୍ଚିଛନ୍ତି। ଦିଲ୍ଲୀ ବିମାନବନ୍ଦରରେ ଇସ୍ରାଏଲରୁ ଫେରିଥିବା ଭାରତୀୟ ନାଗରିକମାନଙ୍କୁ କେନ୍ଦ୍ରମନ୍ତ୍ରୀ କୌଶଲ କିଶୋର ସ୍ୱାଗତ କରିଥିଲେ। ବିମାନବନ୍ଦରରେ ଅବତରଣ କରୁଥିବା ଭାରତୀୟ ନାଗରିକଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଥିବା ଦେଖାଯାଉଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସର ଆକ୍ରାନ୍ତ ସଂଖ୍ୟାରେ ବ୍ରେକ୍ ଲାଗୁନି। 24 ଘଣ୍ଟାରେ ପୁଣି 2 ଜଣ ସ୍କ୍ରବ୍ ଟାଇଫସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶନିବାର 42 ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସେଥିରୁ 2 ଜଣଙ୍କ ପଜିଟିଭ୍ ଥିବାର ସୂଚନା ମିଳିଛି। ତେବେ ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ବୃଦ୍ଧି ପାଇଁ 416ରେ ପହଞ୍ଚିଲାଣି। ଏହା ଦେଖି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ସଂକ୍ରମଣ କେବଳ ସୁନ୍ଦରଗଡ଼ ନୁହେଁ, ବଲାଙ୍ଗୀର ଏବଂ ବରଗଡ଼ରେ ମଧ୍ୟ ଆତଙ୍କ ଖେଳାଉଛି। ପଶ୍ଚିମ ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାରେ କୋରାପୁଟ ଜିଲ୍ଲାରେ ସ୍କ୍ରବ୍ ଟାଇଫସ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଜୀବାଣୁ ଚାଷ ଜମି ଓ ଜଙ୍ଗଲରେ ରହିଥାନ୍ତି। ପୋକଟି ଯେଉଁଠି କାମୁଡ଼ିଥାଏ ସେଠାରେ ପ୍ରଥମେ ଗୋଟିଏ ଛୋଟିଆ ବ୍ରଣ ଭଳି ହୋଇଥାଏ। ପରେ ଏହା ଘା ହୋଇଯାଇଥାଏ। ଲମ୍ବା ସମୟ ଧରି ଜ୍ୱର ସହିତ ହାତ, ଗୋଡ଼ ଓ ତଣ୍ଟି ବିନ୍ଧା ଲାଗି ରହିଥାଏ। ଏପରିକି ଝାଡ଼ା ଓ କାଶ ମଧ୍ୟ ହୋଇଥାଏ।